କ'ଣ ପାଇଁ ଏତେ ମିଛ କହୁଛନ୍ତି ଶ୍ୱଶୁର ଘର ଲୋକ ମୁଁ ଜାଣିନି, କିନ୍ତୁ ପ୍ରତିଦିନ ମୁଁ ମାଆଙ୍କ ସହିତ କଥା ହୁଏ ଆଉ ସେ ପ୍ରତିଟି କଥାରେ ମୋତେ କହିଛନ୍ତି ମୁଁ ଯେମିତି ଚାହୁଁଥିଲି ସେମିତି ବୋହୁ ମିଳିଛି। ଏବେ ପ୍ରତ୍ୟେକ କଥାରେ ମନରେ ମିଛ କଥା କହୁଛନ୍ତି। ମୋର ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ବାହାଘର ପରଠୁ ସେ ନିଜେ କହିଛନ୍ତି ବାହାଘର ପରଠୁ 3 ମାସ ବହୁତ ଭଲରେ ଚାଲିଥିଲା। ଭୁବନେଶ୍ୱର ଆସିଗଲା ପରେ କିଛି ଗୋଟେ ଅସୁବିଧା ହେଇଥିଲା, ଯେଉଁଟାକି ମୁଁ ଥରେ ଦେଖିଦେଲି। ପାଖରେ ବସିଥିଲେ ଯେ ମୋର ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା, ତ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି ତାହେଲେ ଠିକ୍ ଅଛି ଫୋନ୍ଟା ରିସିଭ୍ କର, ନା ନା ଠିକ୍ ଅଛି ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ, ପ୍ରୋଜେକ୍ଟ କହିସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି କଥା ହେଇଯାଅ, କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଉଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସମୟ ଏଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣ ନା କ'ଣ। ତା ଆଗରୁ ବି ମୁଁ ତାଙ୍କ ମୋବାଇଲ୍ରେ ଥରେ ଦେଖିଥିଲି ସେ ଜଣକୁ ଆଇ ଲଭ୍ ୟୁ ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖିସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ ଆଇ ଲଭ୍ ୟୁ କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି। ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ ଚେଞ୍ଜ କରିଦିଅନ୍ତି, ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ ମୋତେ ଜଣା ନାହିଁ। ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆଦୌ ସେ ବିଷୟରେ କିଛି ଜାଣିନି। ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମ୍ରେ ମୁଁ ଡାକିପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମ୍ରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି। ବହୁତ ଭଲ ଥିଲା। ଶ୍ୱଶୁରଙ୍କ ସହିତ ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ କଥା ହୁଏ, କିନ୍ତୁ ସେ ମୋତେ ଆଦୌ କେବେ ସେ ବିଷୟରେ ନା କହିଛନ୍ତି ନା ଆମ ଘର ଲୋକଙ୍କୁ କେବେ ଜଣେଇଛନ୍ତି। ଯଦି ସେମିତି କିଛି ଥିଲା ସେ କହିଲେନି କ'ଣ ପାଇଁ। ଆଦୌ ନୁହଁ, ମୋ ସେଇ ଘଟଣା ପରେ ମୋ ମନ ଦୁଃଖ ହେଇଥିଲା। ସେ ଯାହା ଟିକେ ହେଲେ ଫୋନ୍ କରିକି ଇଆଡ଼ୁ ସିଆଡ଼ୁ ସବୁ କୁହନ୍ତି, ଯେମିତି ଆପଣ ଶୁଣୁଛନ୍ତି ଏବେ। ତ ମୋତେ ଫୋନ୍ କରିକି ବାପା ପାଟି କଲେ, ତ ମୋ ମନ ଦୁଃଖ ହେଇଥିଲା। ମୁଁ ସେଇଠି ହିଁ ବସିଥିଲି ଆଉ ପରେ ସେ ମୋତେ ସେଇଠି ହିଁ ପାଇଥିଲେ। ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଠି ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯେଉଁଠି ଭଲ ହବ ସେଠି ରେଫର କରିଦିଅନ୍ତୁ, ଯେଉଁଠି ବନ୍ ୱାର୍ଡ ଅଛି ସେଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ଏଟିଏମ୍ ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମ୍କୁ ଆସିକି ଖାଲି ଏଟିଏମ୍ ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି ବି ଆସିଛି, ଯଦି CCTV ଫୁଟେଜ୍ରେ ରେକର୍ଡ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ। ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଲା ଆପଣଙ୍କ କ୍ୱାର୍ଟର୍ରେ, ସେଭଳି କୌଣସି ଇଏ ନଥିଲା, ବାସ୍
वास्तविक जो घटनाटा घटिछि सेइटा ही सत्य निया कोठो लागिथला अपन किछ देखि मु देखिनि आदो जो के एम्बुलेंस ड्राइव लगा लुगा चेंज करिला मु आदो लुगा चेंज करिनि मु दौड़ी की गली आपण जदि देखि देबे हॉस्पिटल सिस्टम फुटेज रे आउ सेतिन का मो ड्रेस गोटे ही थिला मु सेई ड्रेस पिंधी की पानी रे मु पूरा उदा हेतिली आउ सेमति मु दौड़ दौड़ुथिली पूरा हॉस्पिटल डा सारा तापरे मु सेथरी रूम रु भी खाली तांको एटीएम कार्ड पर्स जहा भी मु काली दे देची पुलिस सीज करने चंती घटना बाबद रे कोन हेतिला से दिन राती रे ମୁଁ ଆଦୌ ଜାଣିନି କି କେବେ ଦେଖିବି ନାହିଁ ସେମିତି କିଛି ଅଛି ବୋଲି।